ସେପଟେ ମାଲକାନଗିରିରେ ଜାପାନିଜ୍ ଏନ୍ସେଫାଲାଇଟିସ୍ ବ୍ୟାପିବା ନେଇ ନଜର ରଖିଛି କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ପେଟ୍ରୋଲିୟମ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା ହୋଇଛନ୍ତି। କେନ୍ଦ୍ର ଏନେଇ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ରହିଥିବା ଧର୍ମେନ୍ଦ୍ର କହିଛନ୍ତି। ସ୍ଥିତି ଗମ୍ଭୀର ଅଛି, ଯାହା ଖବରରୁ ଜଣାପଡ଼ୁଛି 30ରୁ ଅଧିକା ଶିଶୁଙ୍କର ମୃତ୍ୟୁ ହୋଇଛି। ଗତକାଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ତଦାରଖ କରିଛନ୍ତି। ହ୍ୟୁମାନ ରାଇଟ୍ସ କମିଶନ ବି ୟା ପାଇଁ ସେଠିକାର ରାଜ୍ୟ ସରକାରକୁ ପ୍ରଶ୍ନ ପଚାରିଛି, କିଛି ଉତ୍ତର ମାଗିଛି। ଚିନ୍ତା ବହୁତ କରିବା ପାଇଁ ପଡ଼ିବ, ସ୍ଥିତି ଗମ୍ଭୀର ଅଛି।